ପୂର୍ବ ଭିଡ଼ିଓରେ ଆମେ ଦୁଇଟି ପ୍ରାକୃତିକ ସୂଚକ ବିଷୟରେ ପଢ଼ିଥିଲୁ। ପ୍ରଥମଟି ଲିଟମସ୍ ଓ ଅନ୍ୟଟି ହଳଦୀ। ଏହି ଭିଡ଼ିଓରେ ଆମେ ଅନ୍ୟ ଏକ ପ୍ରାକୃତିକ ସୂଚକ ବିଷୟରେ ପଢ଼ିବା, ତାହା ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ଭାବରେ ଆମେ ବ୍ୟବହାର କରିଥାଉ। ଏହି ସୂଚକ ଅମ୍ଳୀୟ ଦ୍ରବଣ ସହିତ ମିଶିଲେ ତାହା ଗାଢ଼ ପାଟଳ ରଙ୍ଗ ଏବଂ କ୍ଷାରୀୟ ଦ୍ରବଣ ସହିତ ମିଶିଲେ ତାହା ସବୁଜ ରଙ୍ଗରେ ପରିଣତ ହୋଇଥାଏ। ଏହାକୁ ଆମେ ଭଲ ଭାବେ ବୁଝିବା ପାଇଁ ଏକ ଭିଡ଼ିଓ ମାଧ୍ୟମରେ ବୁଝିବା। ପିଲାମାନେ, ପ୍ରଥମେ କିଛି ମନ୍ଦାର ଫୁଲ ପାଖୁଡ଼ା ଆଣି ଗୋଟିଏ ବିକରରେ ରଖିବା। ଅନ୍ୟ ଏକ ବିକରେ କିଛି ଗରମ ପାଣି ସଂଗ୍ରହ କରି ପ୍ରଥମ ବିକରେ ଢାଳିବା। କିଛି ସମୟ ପରେ ଏହା ନାଲି ରଙ୍ଗରେ ପରିଣତ ହୋଇଯିବ। ଏହାପରେ ଏହାକୁ ଏକ ଫନେଲ୍ ସାହାଯ୍ୟରେ ପୃଥକ କରିବା। ଏଥିରୁ ପାଇଥିବା ବିକରରେ ରଙ୍ଗୀନ ଦ୍ରବଣଟି ଏକ ସୂଚକ ଅଟେ। ଏହାପରେ କିଛି କ୍ଷାରୀୟ ଦ୍ରବଣ ଟେଷ୍ଟ ଟ୍ୟୁବ୍ ସାହାଯ୍ୟରେ ନେବା। ଉକ୍ତ ଭିଡ଼ିଓରେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଶ୍ୟାମ୍ପୁ ଓ ଦ୍ୱିତୀୟରେ ସୋଡ଼ା ପାଣି ଓ ତୃତୀୟରେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ନାମକ ଦ୍ରବଣ ନେବା। ଏହା ଆମେ ପୂର୍ବରୁ ପଢ଼ିଛୁ ଯେ ତିନୋଟି ଯାକ ଦ୍ରବଣ କ୍ଷାରୀୟ ପ୍ରକୃତିର ଅଟନ୍ତି। ଏହାପରେ କିଛି ଅମ୍ଳୀୟ ଦ୍ରବଣ ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ନେବା। ଏହି ଭିଡ଼ିଓରେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଲେମନ୍ ଜୁସ୍ ବା ଲେମ୍ବୁ ରସ, ଦ୍ୱିତୀୟରେ ଭିନେଗାର ନେବା। ଏହା ମଧ୍ୟ ଆମେ ପୂର୍ବରୁ ପଢ଼ିଛୁ ଯେ ଦୁଇଟି ଦ୍ରବଣ ଅମ୍ଳୀୟ ପ୍ରକୃତିର ଅଟନ୍ତି। ସର୍ବଶେଷରେ କିଛି ପ୍ରଶମିତ ଦ୍ରବଣ ଟେଷ୍ଟ ଟ୍ୟୁବ୍ରେ ନେବା। ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ସୁଗାର ସଲ୍ୟୁସନ୍ ବା ଚିନି ପାଣି ଓ ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ କମନ୍ ସଲ୍ଟ ସଲ୍ୟୁସନ୍ ବା ଲୁଣ ପାଣି ନେବା। ପୂର୍ବରୁ ଆମେ ଜାଣିଛୁ ଯେ ଏହା ପ୍ରଶମିତ ଦ୍ରବଣ ଅଟନ୍ତି। ଏହାପରେ ପ୍ରଥମେ ନେଇଥିବା କ୍ଷାରୀୟ ଦ୍ରବଣ ଗୁଡ଼ିକ ମଧ୍ୟରେ ଆମେ 2ରୁ 3 ଡ୍ରପ୍ ପ୍ରସ୍ତୁତ ହୋଇଥିବା ମନ୍ଦାର ଫୁଲ ଦ୍ରବଣ ମିଶାଇବା। ଏହାପରେ ଆମେ ଦେଖିବା ଯେ ଏହା ସବୁଜ ରଙ୍ଗରେ ପରିଣତ ହୋଇଯାଉଛି। ଦ୍ୱିତୀୟରେ ନେଇଥିବା ଅମ୍ଳୀୟ ଦ୍ରବଣରେ 2ରୁ 3 ଡ୍ରପ୍ ମନ୍ଦାର ଫୁଲ ଦ୍ରବଣ ମିଶାଇବା। ଏହା ମିଶାଇବା ମାତ୍ରେ ଏହା ସାଧାରଣତଃ ଗାଢ଼ ପାଟଳ ରଙ୍ଗ ବର୍ଣ୍ଣ ଧାରଣ କରୁଛି। ସର୍ବଶେଷରେ ନେଇଥିବା ପ୍ରଶମିତ ଦ୍ରବଣ ମଧ୍ୟରେ କିଛି 2ରୁ 3 ଡ୍ରପ୍ ମନ୍ଦାର ଫୁଲ ଦ୍ରବଣ ମିଶାଇବା ମାତ୍ରେ ଏଥିରେ କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ, କାରଣ ଏହା ପ୍ରଶମିତ ଦ୍ରବଣ। ଉକ୍ତ ଭିଡ଼ିଓରୁ ଆମେ ଜାଣିଲୁ ଯେ ମନ୍ଦାର ଫୁଲ ଦ୍ରବଣ କ୍ଷାର ସହିତ ମିଶିଲେ ତାହା ସବୁଜ ରଙ୍ଗରେ ପରିଣତ ହେଉଛି ଓ ମନ୍ଦାର ଫୁଲ ଦ୍ରବଣ ଅମ୍ଳ ସହିତ ମିଶିଲେ ତାହା ଗାଢ଼ ପାଟଳ ରଙ୍ଗ ଧାରଣ କରୁଛି ଓ ମନ୍ଦାର ଫୁଲ ଦ୍ରବଣ ପ୍ରଶମିତ ଦ୍ରବଣ ସହିତ ମିଶିଲେ ତାହା କୌଣସି ରଙ୍ଗର ପରିବର୍ତ୍ତନ ହେଉନାହିଁ। ପିଲାମାନେ, ଆମ ବହିରେ ଥିବା ସାରଣୀ 3.4କୁ ଆଲୋଚନା କରିବା। ପ୍ରଥମେ ଏଠାରେ କିଛି ଦ୍ରବଣର ନାମ ନେଇଛି, ଯଥା ଲେମ୍ବୁ ରସ, ଶ୍ୟାମ୍ପୁ, ଭିନେଗାର, ସୋଡ଼ା ପାଣି, ଚିନି ପାଣି, ଲୁଣ ପାଣି। ପ୍ରଥମେ ଏହାକୁ ଲେମ୍ବୁ ରସ କଥା ଯଦି ମୁଁ କହିବି, ସାଧାରଣତଃ ଲେମ୍ବୁ ରସ ହେଉଛି ଅମ୍ଳୀୟ ଦ୍ରବଣ। ଏହା ଅମ୍ଳୀୟ ଦ୍ରବଣ ହେତୁ ମନ୍ଦାର ଫୁଲ ଦ୍ରବଣ ସହିତ ମିଶିଲେ ଏହା ଗାଢ଼ ପାଟଳ ରଙ୍ଗ ଧାରଣ କରେ। ମନ୍ଦାର ଫୁଲ ସୂଚକ ସହିତ ମିଶିବା ପରେ ଇଏ ଗାଢ଼ ପାଟଳ ରଙ୍ଗ ଧାରଣ କରେ ଏବଂ ଏହାର ମୂଳ ରଙ୍ଗ କୌଣସି ରଙ୍ଗ ନଥାଏ, ଯଥା ଇଏ ବର୍ଣ୍ଣହୀନ। ଏହାପରେ ପରବର୍ତ୍ତୀ ଦ୍ରବଣକୁ ଯିବା, ଯାହା ଶ୍ୟାମ୍ପୁ। ଏହା ମଧ୍ୟ ସାଧାରଣତଃ କ୍ଷାରୀୟ ପ୍ରକୃତିର ଅଟେ। ତେଣୁ ଆମେ ପୂର୍ବରୁ ପଢ଼ିଛେ, ମନ୍ଦାର ଫୁଲ ଦ୍ରବଣ ସହ କ୍ଷାର ମିଶିଲେ ତାହା ସବୁଜ ରଙ୍ଗରେ ପରିଣତ ହୁଏ। ଏହା ମୂଳ ରଙ୍ଗ ହେଉଛି ଧଳା। ଅନ୍ୟ ଏକ ଦ୍ରବଣ ଯିବା, ଯାହା ଭିନେଗାର। ଏହା ସାଧାରଣତଃ ଅମ୍ଳୀୟ ପ୍ରକୃତି ଅଟେ, ଯଥା ଏହା ଗାଢ଼ ପାଟଳ ରଙ୍ଗ ଧାରଣ କରିବ ଏବଂ ଏହାର ରଙ୍ଗ ମୂଳ ରଙ୍ଗ ହେଉଛି ଏହା ବର୍ଣ୍ଣହୀନ ଅଟେ। ପରବର୍ତ୍ତୀ ଦ୍ରବଣ ଯିବା, ଯାହା ସୋଡ଼ା ପାଣି। ସୋଡ଼ା ପାଣିର ମୂଳ ରଙ୍ଗ ହେଉଛି ଧଳା। ଏହା କ୍ଷାରୀୟ ପ୍ରକୃତିର ଅଟେ, ତେଣୁ ଏହା ସବୁଜ ରଙ୍ଗ ଧାରଣ କରିବ। ପରବର୍ତ୍ତୀ ଦ୍ରବଣଟି ଯିବା, ଯାହା ଚିନି ପାଣି। ଏହାର ମୂଳ ରଙ୍ଗ ହେଉଛି ବର୍ଣ୍ଣହୀନ। ଏହା ସାଧାରଣତଃ ମନ୍ଦାର ଦ୍ରବଣ ସୂଚକ ସହ ମିଶିବା ପରେ ଏହା କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ, ଯଥା ଅପରିବର୍ତ୍ତିତ ରୁହେ, କାରଣ ଚିନି ପାଣି ଓ ଲୁଣ ପାଣି ଦୁଇଟି ଯାକ ହେଉଛନ୍ତି ପ୍ରଶମିତ ଦ୍ରବଣ। ତେଣୁ ଏଥିରେ ଦୁଇଟି ଯାକର ରଙ୍ଗ ଅପରିବର୍ତ୍ତିତ ରହିବ।